ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ଏବେ ସନ୍ଧ୍ୟାରେ ଡ୍ୟୁଟି ଆସିଲି, ଟିକେ ନିଜେ ଚାଟ୍ ତିଆରି କରୁଛି, ଯେଉଁଟାକି ନିଜେ ଘରୁ ବି ବନେଇକି ସବୁ ଆଣିଛି। ଏଇଠି ଖାଲି କଟାକଟି କରି ରେଡ଼ି କରୁଛି। ଏଇ କାକୁଡ଼ି ଖଣ୍ଡେ ଅଧିକା ହେଇଗଲା, ନଷ୍ଟ କାହିଁ କରି ଖାଇଦେଉଛି। ଚାଲନ୍ତୁ ଦେଖେଇବି ମୁଁ କେମିତି ଚାଟ୍ ବନେଇକି ଖାଉଛି। ସବୁ ଘରେ ରେଡ଼ି କରିକି ନେଇ ଆସିଛି, ଖାଲି ତା ଡେକୋରେଟ୍ଟା ଦେଖନ୍ତୁ। ଆଉ କେମିତି ମୁଁ ଖାଇନି, ଖାଇବି, ଆପଣଙ୍କୁ ବତେଇବି କେମିତି ଟେଷ୍ଟ ଲାଗୁଛି। ଏଇଟା କାକୁଡ଼ି କାଟିଛି, ଟମାଟର କାଟିଛି, ଏଇଟା ଟିକେ ଆମ୍ବ ଅଦା, କଞ୍ଚା ଲଙ୍କା, ପିଆଜ, ପୁରା ସେଉ ବୋଟଲଟାକୁ ଉଠେଇକି ନେଇଯାଇଛି। ଆଉ ଏଇଟାରେ ଅଛି ମୋ ଚାଟ୍, ଯେଉଁଟାକି ଖୋଲିବି ଆପଣମାନଙ୍କୁ ଦେଖାଉଛି। ମୁଁ ଆଗେ ଏଗୁଡ଼ା କାଟିଦିଏ, ତାପରେ ସେଇଟା ଖୋଲିବୁ। ଗରମ ଅଛି, ଥଣ୍ଡା ହେଇଯିବ। ଆଉ ଏଇଟା ମାନେ କ୍ଲିନିକ୍ରେ ଟିକେ କାଟିବାକୁ କମ୍ଫର୍ଟେବୁଲ୍ ଲାଗେନି, କାଟୁ କାଟୁ ଥଣ୍ଡା ହେଇଯିବ। ମୁଁ ଏଇଟା କାଟିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ମୋ ଡଷ୍ଟବିନ୍ କଟା ହେଇଗଲା, ଦେଖିପାରୁଥିବେ। ଏବେ ପଡ଼ିବ ସବୁ ଚାଟ୍ରେ, ଯେଉଁଟାକି ମାନେ ମୁଁ କରିକି ଖାଇବି। ମୁଁ ଘରେ ବେଳେବେଳେ ବନାଏ, କିନ୍ତୁ ସମୟ ହୁଏନି ବନେଇବା ପାଇଁ। ଆଜି ବହୁତ ଇଚ୍ଛା ହେଲା, ମୁଁ ନିଜ ହାତରେ ରେଡ଼ି କରିକି ଆଣିଛି। ଦେଖନ୍ତୁ ମୋ ପୁରା ଫାଇନାଲ୍ ଲୁକ୍, ପୁରା ଚାଟ୍ର ପୁରା ଇଏ ପୁରା ମିନି ହଟକେସ୍ରେ ପୁରା ଭରି ଭରିକି ଆଣିଛି। ଦେଖିପାରୁଥିବେ, ବହୁତ ମାନେ ପୁରା ସୁନ୍ଦର ବି ଦେଖା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ଚାଟ୍ ଖାଉଥିବେ, ତାଙ୍କ ପାଟିରୁ ତ ପୁରା ନାଳ ବୋଇବ। ପୁରା ଚାଟ୍ ମାନେ ବାହାର ଚାଟ୍ ଆଉ ଘର ଚାଟ୍ ବହୁତ ଟେଷ୍ଟ ଥାଏ ବାହାର ଚାଟ୍ ଠାରୁ, ଠିକ୍ରେ ବନେଇଲେ। ଆଉ ଦେଖିପାରୁଥିବେ ବହୁତ, ମୁଁ ଟେଷ୍ଟ କରି ବତଉଛି। ଦେଖିପାରୁଥିବେ, ଲାଇଟ୍ ପଡ଼ୁଛି ଆଖିକୁ। ବଢ଼ିଆ ହେଇଛି, ସତରେ ବଢ଼ିଆ ଲାଗୁଛି। ଘରେ ବନେଇବେ। ଏବେ ତ ପୁରା ଗ୍ୟାସ୍ରେ ଏତେ ସମସ୍ୟା ହେଲାଣି ଯେ ସବୁ ବେପାରୀମାନେ ସବୁ ରେଟ୍ ବଢ଼େଇ ଦେଲେଣି। ସେମାନେ ବି କ'ଣ କରିବେ, ବ୍ଲାକ୍ରେ କିଣୁଛନ୍ତି ବହୁତ ଟଙ୍କା ଦେଇକି, ଆଉ ତାଙ୍କୁ ବି ପୋଷଉନି। ଆଉ ବାହାରେ କିଣି ଖାଇବାକୁ ଆଉ ବଜେଟ୍ ବି ନାହିଁ, ସେ ଲାଗି ଘରେ ଖାଇକି ମନ ଭରି ଦେଉଛୁ। ଆଉ ମୁଁ ଯାଇ ଖାଇଦିଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ରଖୁଛି, ବାଏ ବାଏ।